ଆମକୁ ପ୍ରଥମେ ବୁଝିବା କଥା ଆମେ କିଏ ସେ ଆଉ ଓଡ଼ିଶା କ'ଣ, ଓଡ଼ିଶା କ'ଣ ଅଛି ସେଇଟାକୁ ଆମକୁ ବୁଝିବାକୁ ପଡ଼ିବ। ଆମର କି ସୁନ୍ଦର କୋଷ୍ଟ ଲାଇନ୍, କେତେ ସୁନ୍ଦର ନଈ ପାହାଡ଼, ବିଲ, ଧାନ ବିଲ, ବରଗଛ, ଗାଁ, ଯେ ଗାଁ ପ୍ରତି, କୃଷି ପ୍ରତି, ହାତ କାମ ପ୍ରତି ଲୋକଙ୍କର ଆଗ୍ରହ ନାହିଁ, ଯେଉଁମାନେ ବୁଦ୍ଧିଜୀବୀ ସେମାନଙ୍କର ମଧ୍ୟ ଆଗ୍ରହ ନାହିଁ। ସମସ୍ତେ ଖାଲି କଳକାରଖାନା ପରି କରିଛନ୍ତି, କିନ୍ତୁ ଆମେ ମଣିଷ ଗୋଟେ ଦେଖିବେ, ମୋର ମୁଣ୍ଡ ଅଛି, ଗୋଡ଼ ଅଛି, ହାତ ଅଛି, ଆମେ ହାତ ସାହାଯ୍ୟରେ କ୍ରିଏଟିଭ୍ ୟୁଜ୍ ଅଫ୍ ହ୍ୟାଣ୍ଡସ୍ ପ୍ରଥମେ ଆମର ଥିଲା, ବର୍ତ୍ତମାନ ହଜି ହଜି ଯାଉଛି। ତେଣୁ ବୁଝିବାକୁ ହେବ ଆମେ ହାତ ଦ୍ୱାରା, ଆମ ମନ ଦ୍ୱାରା, ପ୍ରାଣ ଦ୍ୱାରା କେମିତି ଆମେ ଓଡ଼ିଶା ଗଢ଼ିପାରିବା। ଗଢ଼ିବା ଏମିତି ଗୋଟେ ସୁନ୍ଦର ଦେଶ ଯେଉଁଠି ସମସ୍ତେ ହସୁଥିବେ, ଖେଳୁଥିବେ, ନାଚୁଥିବେ, ଗୀତ ଗାଉଥିବେ, ସମସ୍ତେ ସୁଖରେ ଶୋଇପାରୁଥିବେ, ଖାଇପାରୁଥିବେ, ସବୁ ଯେମିତି ଲୋକ ସମସ୍ତେ ସୁଖୀ ହେବେ, ସେଇଟା ଆମର ଭାବିବା ଦରକାର, ସେଇଟା ସରକାରଙ୍କର ନିହାତି ଦରକାର ଭାବିବାଟା। ମୋର ଜନ୍ମ ହେଉଛି ଗୋଟେ ଗାଁରେ, ପୁରାପୁରି ମଫସଲ ଗାଁରେ, ସେତେବେଳେ ରାସନ ନଥିଲା। ମୟୁକୁଡ଼ ଗାଁଟେ, ସୁନ୍ଦର ଗାଁଟେ, ସ୍କୁଲ ନଥିଲା, ମୁଁ ଚାଲି ଚାଲିକି 2 ମାଇଲ ଯାଉଥିଲି ପ୍ରତିଦିନ ପଢ଼ିବା ପାଇଁ। ପାଠ ପଢ଼ା ପ୍ରେମ ଆଦର ଥିଲା, ଆନନ୍ଦ ଥିଲା, ଓ ଗାଁଟା କଳା ସଂସ୍କୃତି ପରିପୂର୍ଣ୍ଣ ଥିଲା ପୁରାପୁରି, ଯେଉଁଟା ମୋତେ ଗଢ଼ିଛି। ମୋର ଗୋଟେ କଳାକାର କରିଛି, ଗୋଟେ ସାହିତ୍ୟିକ କରିଛି, ମୁଁ ଜଣେ ଆର୍କିଟେକ୍ଟ, ମୁଁ ପୁଣି ଜଣେ ଟାଉନ୍ ପ୍ଲାନର, ମୁଁ ଲଣ୍ଡନର ସହରମାନଙ୍କର ନକ୍ସା କରିଛି, ସେଠି ଲୋକମାନେ କେମିତି ରହିବେ ଭଲରେ ତାହା କରିଛି। ଏଠି ଆସି ଦେଖେ ମୁଁ ଯାହା ପଢ଼ୁଥିଲି ଟାଉନ୍ ପ୍ଲାନିଂରେ, ଆର୍କିଟେକ୍ଚରରେ, ସବୁ ଏଠି ଅଲଗା, ଗଛକୁ ହାଣି ପକାଉଛନ୍ତି, ପାହାଡ଼କୁ ହାଣି ଦେଉଛନ୍ତି, ନଈଗୁଡ଼ାକ ଶୁଖିଗଲାଣି, ପୋତିଗଲାଣି, ସେଠି ଲୋକ ପରିବା ଚାଷ କରୁଛନ୍ତି, ପାଣି ନାହିଁ। ଆମ ଗାଁରେ ଗଲା 8 ମାସ ହେଲା ପାଣି ନାହିଁ ପିଇବା ପାଇଁ, ଲୋକେ ନଈରୁ ପାଣି ଆଣିକି ତାକୁ ସିଝାଇକି ପିଉଛନ୍ତି। ଆଉ ସ୍ମାର୍ଟ ସିଟି, ସ୍ମାର୍ଟ ମଣିଷ କ'ଣ, ତ ମୂଲ୍ୟ କ'ଣ? ମୁଁ ତ ନିଜେ ସେଇଟା କରିଛି, ମୋର ଯେଉଁ କାମ ସେ ଜଗନ୍ନାଥଙ୍କ ଠାରୁ ଆରମ୍ଭ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେ ଯେଉଁ 3ଟି ଠ, ସେ ଯେଉଁ ଗୋଲ ମୁଁ ଦେଖିଲି, ମୋ ମା ମାତା ମନ୍ଦିର ଗୋଲ, ସିନ୍ଦୁର ବିନ୍ଦୁ, ଚନ୍ଦ୍ର, ସୂର୍ଯ୍ୟ ଅସ୍ତ ସବୁ ଗୋଲ, ଜଗନ୍ନାଥ ଆଖି ଗୋଲ, ପଦ୍ମଫୁଲ ଗୋଲ, ତେଣୁ ସେ ଯେଉଁ ସେ ପୃଥିବୀଟି ମଧ୍ୟ ଗୋଲ, ସେ ଯେଉଁ ଆରମ୍ଭ ହେଲା କାମଟା, ଲୋକେ ଭଲ ପାଇଲେ, ମୋତେ ଗାଁ ବିଷୟରେ ପଚାରିଲେ, ଗାଁଟା କ'ଣ, ଆଶ୍ଚର୍ଯ୍ୟ ହେବ ଯେ ଭାରତ ବାହାରେ ଭାରତୀୟ ଗାଁ ବିଷୟରେ ଲୋକଙ୍କର କୌଣସି ଧାରଣା ନାହିଁ। ଲୋକମାନେ କେମିତି ରୁହନ୍ତି, କ'ଣ କରନ୍ତି, କ'ଣ ଖାଆନ୍ତି, କିଛି ନାହିଁ। ଆମର ଯେଉଁ କଳା ଅଛି ଏଠି, ମୋତେ ସେଇଟା ଗୋଟେ କଳାକାର ହେବାରେ ସାହାଯ୍ୟ କରିଛି। ସେ କହୁଥିଲେ ହାତ ଦ୍ୱାରା, ସବୁଠୁ ହାତ ଦ୍ୱାରା ତିଆରି ହେଉଥିଲା, ତେଣୁ ଆମ ସଂସ୍କୃତି ସହିତ ମଣିଷ ଜୀବନ ସମ୍ପୃକ୍ତ ଥିଲା, ସେଇଟାକୁ ପୁଣି ଆମେ କେବେ ଫେରିପାଇବା? ସେ ଯେଉଁ ମାଟି ଘର, ବର୍ତ୍ତମାନ ମାଟି ଘର ନାହିଁ, ତ କାନ୍ଥରେ ଚିତା ପକାଇବାର ପ୍ରଶ୍ନ ଉଠୁଛି ନାହିଁ, ମାଟି ଫ୍ଲୋର ନାହିଁ, ସେଟା ଚିତା ପକାଇ ହେବନି, ତେଣୁ ଝୋଟି ପକାଇବାଟା, ଚିତା ପକାଇବାଟା ଯେଉଁଟା ଥିଲା ଆମର କ'ଣ କଲଚର ଶ୍ରେଷ୍ଠ ଅଂଶ, ସେଟା ଚାଲିଗଲାଣି। ତାପରେ ମୋତେ ଲେଖିଲେ ତ କ'ଣ ଅନ୍ୟ କିଛି କହିହେବ, ସେଥିରେ ଭୁବନେଶ୍ୱର ଲୋକମାନେ ରହୁଛନ୍ତି, ତାଙ୍କର ପାର୍ଟିସିପେସନ୍ ଦରକାର, ସେମାନେ କେମିତିଆ ଯାହା ଚାହୁଁଛନ୍ତି। ଖାଲି ବଡ଼ ବଡ଼ ରାସ୍ତା କରିଦେଲେ କ'ଣ ହେଲା, ଯେ ସହରଟା କ'ଣ କେବଳ ମୋଟର ଗାଡ଼ି ପାଇଁ, ମଣିଷ ତ ପୁଣି ଚାଲିକି ଯିବେ ନା ନାହିଁ? ଆମର ଯେଉଁ
ଆପଣ ଦେଖିଛି ଯେଉଁ ହେଉଛି କ'ଣ ଡାଇବେଟିସ୍ କାହିଁକି ହେଉଛି ବେଶୀ ହେଉଛି ଲୋକମାନେ ଚାଲିନାହାନ୍ତି ବୋଲି ଆମେ ଆଗେ ଚାଲିକି ଯାଉଥିଲୁ ସବୁଠିକି କାମକୁ ଯାଉଥିଲେ ଚାଲିକିରି ବଜାରକୁ ଯାଉଥିଲେ ଚାଲିକିରି ଷ୍ଟେସନକୁ ଯାଉଛି ଚାଲିକିରି ଏବେ ତ ଲୋକ ଚାଲୁନାହାନ୍ତି ମୋଟରସାଇକେଲ ସମସ୍ତେ ଯାଉଛନ୍ତି ତେଣୁ ଯେଉଁ ମୋଟରସାଇକେଲ ହେଲା ଗୋଟେ କ'ଣ ଗୋଟେ ଡେଞ୍ଜରସ୍ ଜିନିଷ ଆମ ପାଇଁ ଯାହାଫଳରେ କି ଆମେ ଆମର ଟିକେ ଲୋକମାନେ ଯେଉଁ ଏକ୍ସରସାଇଜ ଦରକାର ସେଟା କରୁନାହାନ୍ତି ସେଠି କ'ଣ ହୁଏ ବିଲାସରେ ଲୋକ କେମିତି ସୁଖୀ ରହିବେ ଖୁସି ରହିବେ ସେଟା ସରକାର ସବୁବେଳେ ଚାହେଁ ତେଣୁ ଲୋକଙ୍କୁ ପଚାରିବେ ତୁମର କ'ଣ ଦରକାର ଆମର ଏଠି ସେଟା ପଚାରିବା ଦରକାର ତାଙ୍କୁ କୁହନ୍ତୁ କହିଲେ ଆମେ ଗୋଟେ ସ୍ମାର୍ଟ ସିଟି କରିଛୁ ତୁମେ ସେଠି ରୁହ କିନ୍ତୁ ଲୋକଙ୍କୁ ପଚାରିବା କଥା ବୁଝେଇବା କଥା ସ୍ମାର୍ଟ ସିଟିଟା କ'ଣ ତାଙ୍କୁ ତ ପାଣି ମିଳୁନି ଇଲେକ୍ଟ୍ରିସିଟି ସମୟ ସମୟ ବନ୍ଦ ହୋଇଯାଉଛି ରାସ୍ତାରେ ଯିବା ପାଇଁ ଚାଲିବା ପାଇଁ ରାସ୍ତା ନାହିଁ ଆଉ ସ୍ମାର୍ଟ ସିଟି କ'ଣ ହେବ ପିଲାଙ୍କ ପଢ଼ିବା ପାଇଁ ଭଲ ସ୍କୁଲ ନାହିଁ ଗଛ ସବୁ ହାଣି ପକାଇଲେଣି ସାଇ ନାହିଁ ଲୋକଙ୍କ ପଟେ ଗଛ ତଳେ ବସିକିରି କଥାବାର୍ତ୍ତା ହେବା ପାଇଁ କେତେ ଗୀତ ଗାଇବା ପାଇଁ ଅନେକ କିଛି କହିହେବ ଆମେ କ'ଣ କରିପାରିବା ଏମିତି ଗୋଟେ ସ୍ମାର୍ଟ ସିଟି କରିଦେଇପାରିବା ତେଣୁ ମଣିଷ ଯେଉଁମାନେ ରହୁଛନ୍ତି ତାଙ୍କ ଜୀବନ କ'ଣ ସେମାନଙ୍କ ଆଶା କ'ଣ ଆକାଂକ୍ଷା କ'ଣ ସେ କଥା ବୁଝିକିରି ସେମାନଙ୍କୁ ସେମାନଙ୍କ ସହଯୋଗ ନେଇକିରି ସହଟା ଗଢ଼ିବା କଥା ସେଇମାନଙ୍କ ସହର ଆପଣମାନଙ୍କ ସହର ଆପଣ ସେଇଠି ରହୁଛନ୍ତି ତେଣୁ ଆପଣମାନେ କହିବେ ଆମ ଏଇଭଳିଆ ଜାଗା ଦରକାର ମୁଁ କହିବି ନାହିଁ ତୁମେ ଏଇଭଳିଆ ଜାଗା ତୁମେ ଏଇଠି ରହିବ ଏଇଟା କେମିତି ହେବ ତୁମେ କହିବ ମୋର ଏଇଭଳିଆ ଘରଟେ ଦରକାର ମୋର ଏଇଭଳିଆ ପରିବେଶଟେ ଦରକାର ଆମର ଏଇଭଳିଆ ପରିବେଶ ଦରକାର ସେଟା ଆପଣଙ୍କୁ ଡିମାଣ୍ଡ କରିବାକୁ ହେବ ଆମର ଏଇଟା ଦରକାର ନହେଲେ ପାଇବେନି କିଛି କହିବେ ନା ଆମେ ଏଇଟା ତୁମକୁ ଦେବୁ ଏଇଟା ତୁମେ ଦେଇପାରିବୁ ଆମ ପାଖରେ ପଇସା ଦେବା ପାଇଁ